ବ୍ୟଙ୍ଗଗୋଷୀଙ୍କ କଟାକ୍ଷ ବ୍ୟଙ୍ଗଗୋଷୀ କଟାକ୍ଷ ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦୁଷ୍କର୍ମ ପାଇଁ ଏକୁଟିଆ କଣ ମରଦ ଜାତିଟା ଦାୟୀ, ଏକ ତାକୁ ଜମା ହଜମ କରୁନି ଆମ ଗାଁ ରଙ୍ଗି ଆଇ। ଆରେ ପଚାରିଲା ମୋତେ ସେଇ ଛୁଞ୍ଚି ଦୋହଲିଲେ ସୂତାଟା ସେଥିରେ ଗଳିବ କିରେ ଗୋସାଇ। ଟୁଥୁ ବ୍ରଶ ଟୁ ମଦ ପରିଜନ୍ତେ ଯେତେ ଯେତେ ବିଜ୍ଞାପନ, ସୁନ୍ଦରୀ ଝିଅଟେ ସେଠି ନ ଦିଶିଲେ ବିକ୍ରି ହେବ କି ପଣ୍ୟ। ଆରେ ଗ୍ଲାମର କୁଇନ ମାନ ଶରୀର ଦେଖାଇ ଗରାଖ ମାନଙ୍କ ଆକର୍ଷନ୍ତି ତନୁ ମନ। ଇଣ୍ଟରନେଟ୍ରେ ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ କରୁଛି କିଏ, ସେଥିରେ ବାଧ୍ୟ କଲା ଅବା କିଏ। ଆରେ ବିରୋଧ କଲା କି ସିଏ, ଗୋଟିଏ ହାତରେ ତାଳି ବାଜେ କିରେ ଦି ହାତ ନହିଲା ଯାଇ। ବିୟୁଟି କଣ୍ଟେଷ୍ଟ କାହିଁକି ହେଉଛି, ବୁଝାରେ ଗୋସେଇ ପୁଅ କି ବାର୍ତ୍ତା ଦେଉଛି, ସଭ୍ୟ ସମାଜକୁ ଦେଖାଇ ନଙ୍ଗଳା। ଆରେ ନିଆଁ ପାଶେ ଥୋଇ ଘିଅ, ଆରେ ନିଆଁ ପାଶେ ଥୋଇ ଘିଅ, ମିଲିଟ୍ରୀ ଜଗାଇ ଆଇନ କରିଲେ ତରଳି ବନିକି କହ। ବୋଉର ମୁଣ୍ଡରେ ଜନ୍ମରୁ ଦେଖୁଛି ଅଣ୍ଟା ଯାଏ ଲମ୍ବା ବେଣୀ, ଏକାଳେ ରଖୁଛି ତାକୁ ବୋଲି ଦେବାଣୀ। ଆରେ ଏବେ କାର ନୀତି ବାଣୀ, ବବ କଟ କର ମହାରାଣୀ ଠାରୁ ରାସ୍ତା କର ଭିକାରୁଣୀ। ଚୁଡ଼ି ଆଉ ଶାଢ଼ୀ ପିନ୍ଧିଲା ଯିଏ ସେଟା ତୁଛା ମପସଲି, ଛିଣ୍ଡା ଜିନ୍ସ ଗଞ୍ଜି ଟି ସାର୍ଟ ଅଲ୍ଟ୍ରା ମଡର୍ନ ଷ୍ଟାଇଲ। ଆରେ ସିନ୍ଦୁର ଗଲେଣି ଭୁଲି, କପାଳରେ ଗୋଟେ ବିନ୍ଦି ଟିପି ଦେଲେ ଦିଶେ ଓଲିଉଡ଼ୁ ବାଲି। ଚିକେନ ଗିଳିକି ପିନ୍ଧିକି ବୁଲିବା ହେଲାଣି ହବି, ନର୍ମାଲ ଛୁଆକୁ ଜନ୍ମ ଦେବାକୁ ରାଜି ପଡ଼ନ୍ତିନି ବିବି। ଆରେ ଟେଷ୍ଟ ଟ୍ୟୁବ ବେବି, ମାକୁ ନ ଚିହ୍ନି ମୋବାଇଲ ଦେଖି ବାପକୁ ଭାବୁଛି ଡଗି। ଇଲ ମୋ ବୋଉଲ କି କି ପ୍ରଶ୍ନ ପଚାରିଲା ରଙ୍ଗି ଆଇ, ଉତ୍ତର ଦେବାକୁ ସେସବୁ ପ୍ରଶ୍ନର ମୋ ମୁଣ୍ଡେ ଅକଲ କାହିଁ। ଆରେ ଦୋଷ ଧରିବନି କେହି, ଦୋଷ ଧରିବନି କେହି, ଜାଣିଥିବ ଯଦି କମେଣ୍ଟରେ ଦେବ ରହୁଛି ବ୍ୟଙ୍ଗ ଗୋସେଇ, ଜାଣିଥିବ ଯଦି କମେଣ୍ଟରେ ଦେବ ରହୁଛି ବ୍ୟଙ୍ଗ ଗୋସେଇ। ଆଜ୍ଞା ଜୟ ଜଗନ୍ନାଥ। ବ୍ୟଙ୍ଗ ଗୋସେଇଙ୍କ କଟାକ୍ଷ ପ୍ରତ୍ୟେକ ସୋମବାର ସନ୍ଧ୍ୟା 7ଟାରେ କେବଳ ଓଡ଼ିଶା ମୋବାଇଲ ଟିଭିରେ।